ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଛୋଟ ମିନି ବ୍ଲଗ୍କୁ। ଆଜି ଆକ୍ଚୁଆଲି ରାତିରେ ଆମେ ଟିକେ ବାହାରି ଯାଇଥିଲୁ ମାମୁଁ ଘରକୁ, କାରଣ ମାମୁଁ ଘରୁ ମାଇଁ ଇନଭାଇଟ୍ କରିଥିଲେ। ଯେହେତୁ ଖଣ୍ଡଗିରି ଯାତ୍ରା ପଡ଼ିଥିଲା, ତ ସେଠିକି ଆମେ ଯାଉଛୁ ଭାଇ ଭଉଣୀ। ମୋ ଭାଇ ମୋତେ ନେଇକି ଯାଉଛି। ରାସ୍ତାରେ ଯାଉଥିଲୁ। ଆକ୍ଚୁଆଲି ଗୋଟେ ଜାଗାରେ ମହୋତ୍ସବ ହେଉଥିଲା, ତ ସେ ଜାଗାରେ ମାଇଁ ଆମକୁ କହିଥିଲେ ଆସିବା ପାଇଁ। ତ ଯେଉଁ ଜାଗାକୁ ଆମକୁ କହିଥିଲେ, ସେଟା ଆକ୍ଚୁଆଲି ଖାରବେଳ ପାର୍କ ପାଖାପାଖି ହିଁ ହେଉଥିଲା। ତ ଆମେ ଭାବିଲୁ ଖାରବେଳ ପାର୍କ ଭିତରେ ହିଁ ହେଉଛି, ତ ସେଥିପାଇଁ ଆମେ କ'ଣ କଲୁ ନା ଖାରବେଳ ପାର୍କ ଭିତରକୁ ହିଁ ପଳେଇଲୁ। ତ ସେଠି ଯାଇକି ଦେଖିପାରୁଥିବେ କେତେ ସୁନ୍ଦର ଖେଳ ହେଉଛି, ମାନେ ବ୍ୟାଡ଼ମିଣ୍ଟନ ଖେଳ ହେଉଛି। ମୋତେ ବି ବହୁତ ଇଚ୍ଛା ହେଉଥିଲା ବ୍ୟାଡ଼ମିଣ୍ଟନ ବଗେରା ଖେଳିବା ପାଇଁ। ଆଉ ସେମାନେ ଖେଳୁଛନ୍ତି, ମୁଁ ଖାଲି ଦେଖି ଦେଖା ସେମାନଙ୍କୁ ଯାଉଛି। ଆଉ ଇଏ ହେଉଛି ମୋ ଭାଇ, ଯିଏକି ଷ୍ଟାର୍ଟିଂରୁ ଯେ ଏଣ୍ଡ ତକ ଆପଣ ଦେଖିବେ ସେ କେତେ ଗପୁଛି। କାନରେ ଫୋନ୍ଟା ଦେଇଦେଇଛି ଆଉ ଗପୁଛି, ଆଉ ମୁଁ ତା ପଛେ ପଛେ ଚାଲିଛି। ଆଉ ଭକୁଆ ମୁଁ। ଆଉ ପୁଣି ସେ ଟିକେ ରହିଗଲା, ମାଇଁଙ୍କୁ ଫୋନ୍ କରୁଥିଲା କି ଆକ୍ଚୁଆଲି ପାର୍କ ଭିତରେ କେଉଁ ପଟକୁ ଆମେ ଯିବୁ, କେଉଁ ସାଇଡ଼୍ରେ ହେଉଛି, ଲେଫ୍ଟକୁ ଯିବୁ ୟା ରାଇଟ୍କୁ ଯିବୁ ୟା ସିଧାକୁ ଯିବୁ। ତ ମୁଁ ଟିକେ ବ୍ୟାଡ଼ମିଣ୍ଟନ ଯେହେତୁ ମୋତେ ବହୁତ ପସନ୍ଦ, ମୋତେ ଇଚ୍ଛା ହେଉଥିଲା କି କାଶ ସେମାନଙ୍କୁ କହନ୍ତି ଯାଇକି ମୋତେ ଟିକେ ଖେଳାନ୍ତେ। ବଟ୍ ଛାଡ଼, ସେମାନେ କାହିଁକି ମୋତେ ଡାକିବେ? ସେମାନେ ତାଙ୍କ ଟିମ୍ ଅନୁସାରେ ଖେଳୁଛନ୍ତି। ଏବେ ମୁଁ କହିଲି, ତୁ ଟିକେ କ୍ୟାମେରା ଧରିଦେ, ମୁଁ ଟିକେ ଚାଲିକି ଯାଉଛି। ଟିକେ ଷ୍ଟାଇଲ୍ ମାରିକି ଚାଲିକି ଗଲି। ଦେଖିପାରୁଥିବେ ଯାଉଛି ମୁଁ। ଆଉ ରାତିରେ ସେ ପାର୍କ ଭିତରେ ବହୁତ ସୁନ୍ଦର ଭ୍ୟୁ ହେଇଥିଲା, ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ଭିତରେ ଗଲା ଯାଏଁ ସେ ଗପୁଛି। ଯାଇ କୋଉଠି ଛିଡ଼ା ହେଲା, ସେଠି ପୁଣି ଏଠିକି ଆସିଲା। ଦେଖନ୍ତୁ ସେ କ'ଣ ହଉଛି। ତାପରେ ମୋତେ ଟିକେ ଇଚ୍ଛା ହେଲା ଦୋଳି ଖେଳିବା ପାଇଁ, ତ ମୁଁ କହିଲି, ତୁ ଟିକେ କ୍ୟାମେରା ଧ, ମୁଁ ଟିକେ ଦୋଳିରେ ଯାଇକି ଝୁଲିବି। ମୁଁ ଯାଇକି ଦୋଳି ଟିକେ ବସି ପଡ଼ିଲି। ବହୁତ ଖୁସି ଲାଗିଲା, ଟିକେ ଦୋଳିରେ ଝୁଲିଗଲି। ତାପରେ ସେ ମୋତେ ଚିଡ଼ଉଥିଲା, କହିଲା, ତୁ ଏତେ ବଡ଼ ହେଲୁଣି, ଫିର୍ ବି କାହିଁକି ଦୋଳିରେ ଖେଳୁଛୁ? ତୋତେ ଲାଜ ଲାଗୁନି? ତ ସବୁ ପିଲା ଗୁଡ଼ା ଚିଡ଼େଇବେ। ତ ଛୋଟ ବେଳର ଜିନିଷ ଆଉ ଏଇ ଯାହା ଆମେ ଅଛେ ଏଇ ବେଳେ କ'ଣ କରିପାରିବା? ଇଚ୍ଛା ତ ହଉଥିଲା, ତ ଖେଳିଦେଲି ଟିକେ, ଖୁସି ବି ହେଇଗଲି ଟିକେ, ଦେଖିପାରୁଥିବେ। ତାପରେ ଏମିତି ଝୁଲି ଝୁଲି ସେ ମୋତେ କହୁଥିଲା କି ମାଇଁଙ୍କ ପାଖକୁ ଚାଲ ଯିବା, ମୋତେ ଲାଗୁନି ମାଇଁ ଏଇଠି ଅଛନ୍ତି ବୋଲି, ବୋଧେ ବାହାରେ ଅଛନ୍ତି। ତାପରେ ସେଇଠୁ ଆମେ କ'ଣ କଲୁ ନା ମୁଁ କହିଲି, ତୁ ମାଇଁକି ଫୋନ୍ କର ଆଉ ମୁଁ ଦୋଳି ଖେଳୁଛି। ଦେନ୍ ତାପରେ ସିଏ କ'ଣ କଲା ନା ମୋତେ ଫୋନ୍ ଦେଇଦେଇକି ନିଜେ ଯାଇକି ସେଠି ଆଉ ଗୋଟେ ଜାଗାରେ ଖେଳିଲା। ଏଇଟାର ନାଁ ତାପରେ ମୋର ଆମେ ମନେ ଦେଖିଲୁ କି ପଡୁନି। ସମସ୍ତେ ଏବେ ବାହାରିକି ଯାଉଛନ୍ତି, କାରଣ ସିକ୍ୟୁରିଟି ଅଙ୍କଲ ଆସି କହୁଥିଲେ କି ଟାଇମ୍ ହେଇଗଲାଣି, ତ ସମସ୍ତେ